ହ୍ୟାଲୋ ଗାଇଜ୍, ଆମେ ଆଜି ଆସିଛୁ ପେଜନାଳ ବୋଲି ଗୋଟେ ସ୍ଥାନ, ଯାହାକି ଆମର କଟକ ଜିଲ୍ଲାର ସାଲେପୁର ବ୍ଲକ କୁଣ୍ଡି ପଡ଼ିଆ ବୋଲି ଗୋଟେ ସ୍ଥାନ, ଯାହାକି ପେଜନାଳ ଭାବରେ ପରିଚିତ, ଯାହାକି ମାଳିକାରୁ ରହିଆସିଛି। ଆପଣ ଯେଉଁମାନେ ସାଲେପୁର ବ୍ଲକର ଲୋକ ସେମାନେ ଜାଣିଛନ୍ତି, କିନ୍ତୁ ବାହାର ଲୋକ ଜାଣିନାହାନ୍ତି। ସେଥିପାଇଁ ଆମେ ସେ ସ୍ଥାନକୁ ଯାଉଛୁ। ସେଠାରେ ପହଞ୍ଚିକି ଆପଣଙ୍କୁ ସେ ମାହାତ୍ମ୍ୟ ବିଷୟରେ ଆମେ ଜଣାଇଦେବୁ। ଦେଖନ୍ତୁ, ଏଇଟା ବହୁତ କଚ୍ଚା ରାସ୍ତା। ଆମେ ଏବେ ଆସି ପହଞ୍ଚିଗଲୁ ସେଇ ଜାଗା ଯେଉଁଠି ପେଜନାଳ ଏବଂ କୁଣ୍ଡି ପଡ଼ିଆ, ଯେଉଁଠି ଆମର ଦେଖନ୍ତୁ, ଉପରେ ଅଛନ୍ତି ମା କାଳୀ, ତଳେ ଅଛନ୍ତି ଶିବ, ଯାହାକି ଏଠାରେ ପୂଜା ପାଉଛନ୍ତି। ଆଗେ ଏଠି ଗୋଟେ ବଉଳ ଗଛ ଥିଲା, ଯାହାକି ଏଠାରେ ପୂଜା ହେଉଥିଲା। ଏବେ ବଉଳ ଗଛଟି ମରିଗଲା ପରେ ଏଠାରେ ସବୁ ଗ୍ରାମବାସୀଙ୍କ ଦ୍ୱାରା ମନ୍ଦିରଟି ବନାଯାଇଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ଏବଂ ଏଠାକାର ରକ୍ଷଣାବେକ୍ଷଣ ଜଣେ ମା ଆଜି ଅଛନ୍ତି, ଯିଏକି ପୂଜାପୂଜି କରୁଛନ୍ତି ଏବଂ ରକ୍ଷଣାବେକ୍ଷଣ କରୁଛନ୍ତି। ଏଠାରେ ଦେଖନ୍ତୁ, ଘର ଘର ବୋଲି ଏଠି କିଛି ଏଠାରେ ପାଖରେ ନାହିଁ, କେବଳ ଏଠି ଗୋଟେ ମନ୍ଦିର। ମନ୍ଦିର ଭିତରକୁ ଏବେ ଯାଉଛେ। ମନ୍ଦିର ଭିତରକୁ ଗଲା ପରେ ଆମେ ଭଗବାନ ଶିବଙ୍କୁ ଟିକେ ଦର୍ଶନ କରି ଏଠାରେ ଥିବା ନରକୋଳି ଗଛ ସେ ଏଠାରେ ଭଗବାନ ଶିବଙ୍କୁ ହଉଚ ପରା ଏତ ବୁଡ଼ିବ ବୁଡ଼ିବ ଭେଳା, ଲାଖେ ଲାଖେ ଭକ୍ତ ଆଣିବେ ସେ ଟାଣି, ଫୁଟିବ ପେଜର ନଳା। କୋଉ ଜାଗାରେ ହବ କହିଲ? ଏଇଠି ମାନେ? ପେଜ ନଳା କୁଣ୍ଡିକି। ଏଇଟା କୁଣ୍ଡିକି ଇଏ ହବ? ଅଛି। ମାନେ ଏଠି ଯୋଉ ଋଷିମୁନି ଆସିବେ କି ନା କିଏ ମାନେ ଆସିକି ଯୋଉ ଇଏ କରିବେ? ସେ ତାଙ୍କ ଭକ୍ତ ମାନେ କରିବେ। ଓହୋ, ମାନେ ପଞ୍ଚସଖା ଏମାନେ ସବୁ ମାଳିକା ଯୋଉ ଅଛନ୍ତି, ସେମାନେ ସବୁ ଆସିବେ? ଆସିବେ, ଏ ଯୋଉ ତାଙ୍କର ଯୋଉ ଶିଷ୍ୟମାନେ ଯଜ୍ଞ କରିବେ। ହଁ। ବ୍ରାହ୍ମଣ ଯଜ୍ଞ। ଏ ମାନେ ଏଇ ଯୋଉ ମାନେ କଣ ପାଇଁ ଏଇଟା ଯୋଉ ଯଜ୍ଞଟା ହବ, ମାନେ ଏଇଟା? ଓ ହବ ବିରାଟ ଆଦିରେ ଯଜ୍ଞ ହେଇନି, ଠାକୁର ହେଇନି ନା। ଟଙ୍କା ସୁନାରେ ଯଜ୍ଞ କରୁଛନ୍ତି, ମାନେ ବ୍ରାହ୍ମଣ ମାନେ ଦକ୍ଷିଣା ନେଉଛନ୍ତି ନା। ଏଇ ଗୋଟା ବିରାଟ ଗାଦି ହବ, ଗୋଟା ଆମ ଏଠି ହବ, ଗୋଟେ ଛତିଆରେ ହବ, ନାଟୁ ଏଠି ହବ। କୋଉଠି ହବ? ଆଉ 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 କୋଉଠି ହବ? ଯୋଉ କୋଉଠି ନା କହୁଥିଲି, ବିରାଟ ଗାଦି କଥା କହୁଥିଲି, ଆମେ ଛତିଆରେ କହୁଥିଲି, ଏଗୁଡ଼ା ହବ। ଆଚ୍ଛା, 108, ହଁ, ହାଣ୍ଡି 108 ଚୁଲି ସେ କୋଉଠୁ ଆସିବ? ସେ ତାଙ୍କର ଆଣିବେ ନା ଆମେ ଜାଣିଛୁ? ହୁଁ ହୁଁ ଆଉ ସିଏ ତାଙ୍କର ଆଣି କରିବେ ନା, ତୁ ପାରିବୁ? ହୁଁ। ଲାଖେ ଲାଖେ ତ କ'ଣ କରିବୁ? ଗୋରୁ ଛେଳି ମେଣ୍ଢା କେତେ ବଞ୍ଚିବେ ତ? ଇଏ ହେଇଯାଉ। ବାପା କରିଥିଲେ କରିତେ, ବାପା ଏଠୁ କରିବେ। ଏଇଟା କୋଉ କୁଣ୍ଡି କି ପ୍ରକୃତରେ କହିବାକୁ ଗଲେ? ପରାଶର କୁଣ୍ଡି। ପରାଶର କୁଣ୍ଡି? ପରାଶର କୁଣ୍ଡି ମାନେ? ପରାଶର ଯୋଉ ଋଷି ଅଛନ୍ତି, କେତେ ଜଣ ବୋହିବେ। ଓହୋ। ଏବେ ଆସନ୍ତୁ ବୁଲିଯିବା ଆମର ଯେଉଁ ଜାଗାରେ ପେଜନାଳ ଯେଉଁ ମନ୍ଦିର କରାଯାଇଛି। ତାପରେ ଚାରିକରେ ସାଙ୍ଗ ରିଟର୍ନ କରୁଛୁ। ମେଘ ଆସିଗଲାଣି, ଆମେ ଏବେ ରିଟର୍ନ କରୁଛୁ। ଆପଣଙ୍କୁ ବାଟରେ ଗଲାବେଳକୁ ସେ ନଦୀର ପୋଲ ଉପରେ ଠିଆ ହେଇ ଆମେ ଦେଖେଇଦେବୁ। ଏବେ ଆମେ ଆସି ପହଞ୍ଚିଗଲୁ ସେଇ ନଦୀର ବନ୍ଧ ପାଖରେ। ଦେଖନ୍ତୁ, ଚାରିକର କେତେ ସୁନ୍ଦର ପ୍ଲେସ୍। ଏଠାକାରେ ଦେଖନ୍ତୁ, ଖାଲି ଗୋଟେ ମେଡ଼ିକାଲ ଅଛି ଆଉ ଏବଂ ଘର ଫର ବି କିଛି ନାହିଁ। ଆମେ ଦେଖନ୍ତୁ, ଆମେ ଆସିଗଲେ। ଏଇଟା ହେଉଛି ସେଇ ଜାଗାର, ଦେଖନ୍ତୁ, ଇଏ ହେଉଛି ସେଇ ନଦୀ ଯାହାକୁ ଆମେ କହୁଛେ ଭୀଷ୍ମକୁଣ୍ଡି, ଯାହା ଦ୍ୱାରା ପଞ୍ଚସଖାଙ୍କ ଦ୍ୱାରା ଏବଂ ସହସ୍ର ଭକ୍ତଙ୍କ ଦ୍ୱାରା ପେଜନଳା ହୋଇ ଏଇ ନଦୀରେ ହିଁ ପଡ଼ିବ।